ଦର୍ଶକ ବନ୍ଧୁ, ଦେଖିବା ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଅଗଷ୍ଟ 15ରୁ ଆରମ୍ଭ କରି ସେପ୍ଟେମ୍ବର 15 ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସୋମବାର ଏହାର ମୂଲ୍ୟାଙ୍କନ ନୀତିରେ ଦୁଇଟି ଯୋଗ କରି ସୁପ୍ରିମକୋର୍ଟ ଏକ ଅପଡେଟ୍ରେ ଦାଖଲ କରିଛି। ଏହାର ମୂଲ୍ୟାଙ୍କନ ମାନଦଣ୍ଡରେ ଅସନ୍ତୁଷ୍ଟ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ପରୀକ୍ଷା ଅଗଷ୍ଟ 15ରୁ ଆରମ୍ଭ କରି ସେପ୍ଟେମ୍ବର 15 ମଧ୍ୟରେ ଅନୁଷ୍ଠିତ ହେବ। ଏଥିସହ ଚାଲୁଥିବା କୋଭିଡ-19 ମହାମାରୀ ଭୂପୃଷ୍ଠରେ ପରିବେଶ ଅନୁକୂଳ ହେଲେ ପରୀକ୍ଷା କରାଯିବ ବୋଲି ବୋର୍ଡ ସୂଚନା ଦେଇଛି। ନମ୍ବର 2, ଜୁଲାଇ ଅଗଷ୍ଟରେ କୋଭିଡ-19 ଟିକାକରଣର ଗତି ବଢ଼ାଇବାକୁ କେନ୍ଦ୍ର। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ସୋମବାର ଦିନ କହିଛନ୍ତି ଯେ ଜୁଲାଇ ଏବଂ ଅଗଷ୍ଟରେ କୋଭିଡ-19 ବିରୋଧରେ ଟିକାକରଣ ଗତି ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏକ ଟିକାକରଣ କେନ୍ଦ୍ର ପରିଦର୍ଶନ କରିବା ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଶାହା କହିଛନ୍ତି ଯେ 18 ବର୍ଷର ଅଧିକ ବୟସ ଲୋକଙ୍କ ପାଇଁ କୋଭିଡ-19 ବିରୋଧରେ ମାଗଣା ଟିକା ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମେ ପ୍ରାୟ ସମସ୍ତ ଇନୋକୁଲେସନ କରିବାର ଲକ୍ଷ୍ୟ ହାସଲ କରିବୁ। ସେ ଆହୁରି କହିଛନ୍ତି ଯେ ଜୁଲାଇ ଏବଂ ଅଗଷ୍ଟ ଟିକାକରଣ ଗତି ବୃଦ୍ଧି କରିବାରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି। ନମ୍ବର 3, ନିଷିଦ୍ଧ ରଥଯାତ୍ରା ପାଇଁ ରଥ ତିଆରି ପାଇଁ 10 ଜଣ ସେବାୟତ। ଓଡ଼ିଶା ସରକାରଙ୍କ ଆଦେଶକୁ ଉଲ୍ଲଂଘନ କରି ରଥ ନିର୍ମାଣ ନିୟୋଜିତ କରିଥିବା 10 ଜଣ ମହାରାଜ ସେବାୟତଙ୍କୁ ସୋମବାର ଦିନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଆକ୍ରମଣରେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଗିରଫ କରାଯାଇଥିଲା। କୋଭିଡ-19 ମହାମାରୀ ପରେ ଚଳିତ ବର୍ଷ ପୁରୀ ବ୍ୟତୀତ ମହାପ୍ରଭୁଙ୍କ ରଥଯାତ୍ରା ନିଷିଦ୍ଧ ହୋଇଛି। ରଥଖଳା ଉପରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଉପକଲେକ୍ଟର ଏବଂ ତହସିଲଦାରଙ୍କ ନେତୃତ୍ୱରେ ହୋଇଥିଲା। ପୋଲିସ 10 ଜଣ କାରିଗରଙ୍କୁ ଗିରଫ କରାଯାଇଥିବା ବେଳେ ନିର୍ମାଣ ଉପକରଣ ଜବତ କରାଯାଇଛି। ନମ୍ବର 4, ମହିଳା 100 ମିଟର ଇଭେଣ୍ଟରେ ଦୁତି ଚାନ୍ଦଙ୍କର ନୂଆ ଜାତୀୟ ରେକର୍ଡ। ସୋମବାର ଦିନ ମହିଳା 100 ମିଟର ଇଭେଣ୍ଟରେ ଦୁତି ଚାନ୍ଦ ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। ସେ ପୋର୍ଟୁଗାଲରେ ନ୍ୟାସନାଲ ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ 100 ମିଟର ହିଟ୍ 11.17 ସେକେଣ୍ଡ କରି ନିଜର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। ତେବେ ଏହି ଇଭେଣ୍ଟରେ ଅଲିମ୍ପିକ୍ସ ଯୋଗ୍ୟତା ସମୟ ହେଉଛି 11.15 ସେକେଣ୍ଡ। ପୂର୍ବ ରେକର୍ଡ ହେଉଛି 11.21 ସେକେଣ୍ଡ ଥିଲା, ଦୁତି ଦ୍ୱାରା ମଧ୍ୟ ସୃଷ୍ଟି କରାଯାଇଥିଲା। ନମ୍ବର 5, ଜୁନ୍ 25 ମିନିଟାରେ କେନ୍ଦ୍ର ବିରୋଧରେ ବିରୋଧ ଯୋଜନା ବିଷୟରେ ଆଲୋଚନା କରିବାକୁ ସୋନିଆ ଗାନ୍ଧୀ। ପେଟ୍ରୋଲ ଦର ବୃଦ୍ଧି ଭଳି ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବିରୋଧ ଯୋଜନା ପ୍ରସ୍ତୁତ କରିବା ପାଇଁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଜୁନ୍ 24ରେ ଦଳର ସାଧାରଣ ସଚିବ ଏବଂ ରାଜ୍ୟ ଦାୟିତ୍ୱରେ ଥିବା ଏକ ବୈଠକରେ ଡକାଇଛନ୍ତି। ପ୍ରାୟତଃ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଦଳର ନେତାମାନେ ବର୍ତ୍ତମାନର କୋଭିଡ ଏବଂ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିବେ। ସରକାରଙ୍କୁ କିପରି ଗ୍ରହଣ କରାଯିବ ଏବଂ ଏହାର ବିଫଳତାକୁ ଆଲୋକିତ କରିବା ପାଇଁ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ସମ୍ପର୍କରେ ସେମାନେ ସେମାନଙ୍କର ପରାମର୍ଶ ଦେବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 6, କୋଭିଡ-19 ହ୍ରାସ ପାଇଁ 4 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ କ୍ଷତିପୂରଣ ଉପରେ ଏସସି ରିଜର୍ଭ ରାୟ। କୋଭିଡ-19ରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନିର୍ଦ୍ଦେଶ ମାଗୁଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ସୋମବାର ରାୟ ଦେଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏମ୍ଆର୍ ଯେଉଁମାନେ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନିର୍ଭରଶୀଳମାନଙ୍କୁ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା ରହିଛି। ନମ୍ବର 7, ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ। ଉତ୍ତର କୋରିଆରେ ଅତ୍ୟଧିକ ଖାଦ୍ୟ ସଙ୍କଟ ଦେଖାଦେଇଛି, ଯେଉଁଠାରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ମୂଲ୍ୟ ତୀବ୍ର ବୃଦ୍ଧି ପାଇଛି। ଦେଶର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ସରକାର କହିଛନ୍ତି ଯେ ତୀବ୍ର ଖାଦ୍ୟ ଅଭାବକୁ ଦୃଷ୍ଟିରେ ରଖି ପରିସ୍ଥିତି ତୀବ୍ର ହୋଇଛି। ଗତ ବର୍ଷରେ ଟାଇଫୁନରେ ହୋଇଥିବା କ୍ଷୟକ୍ଷତି ହେତୁ କୃଷି କ୍ଷେତ୍ର ଏହାର ଶସ୍ୟ ଉତ୍ପାଦନ ଯୋଜନା ପୂରଣ କରିବାରେ ବିଫଳ ହୋଇଥିବାରୁ ଲୋକ ଖାଦ୍ୟ ପରିସ୍ଥିତି ଏବେ ଉତ୍ତେଜନା ହୋଇପଡ଼ିଛି ବୋଲି କିମ୍ ଜଙ୍ଗ କହିଛନ୍ତି। ନମ୍ବର 8, ସୋଶାଲ ମିଡିଆ ପାଇଁ ନୂତନ IT ନିୟମ। ଜାତିସଂଘର ତିନି ଜଣ ସ୍ୱତନ୍ତ୍ର ରିପୋର୍ଟରଙ୍କ ଦ୍ୱାରା ସୋଶାଲ ମିଡିଆ ସହ ଜଡ଼ିତ ନୂତନ IT ନିୟମ ଭାରତ ସମାଲୋଚନାକୁ ଖାଜର କରି କହିଛନ୍ତି ଯେ ଦେଶର ଗଣତାନ୍ତ୍ରିକ ପ୍ରମାଣପତ୍ରକୁ ସ୍ୱୀକୃତିପ୍ରାପ୍ତ ଏବଂ ଏହାର ସମ୍ବିଧାନ ଅନୁଯାୟୀ ବକ୍ତବ୍ୟ ତଥା ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ନିଶ୍ଚିତ ହୋଇଛି। ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ସମ୍ଭାବ୍ୟ ପ୍ରଭାବ ଥିବା ଅଭିଯୋଗକୁ ନୂତନ IT ନିୟମ ପ୍ରଣୟନ କରିବ ବୋଲି ମିଳିତ ଜାତିସଂଘର ଭାରତୀୟ ସ୍ଥାୟୀ ମିଶନ ଏକ ଦୃଢ଼ ପ୍ରତିକ୍ରିୟାରେ କହିଛି ଯେ ଏହି ନିୟମ ସାଧାରଣ ବ୍ୟବହାରକାରୀଙ୍କୁ ସଶକ୍ତି କରିବା ପାଇଁ ପରିକଳ୍ପନା କରାଯାଇଛି। ନମ୍ବର 9, ଓଡ଼ିଶା ବିଦ୍ୟାଳୟ ଛାତ୍ରମାନଙ୍କ ପାଇଁ ଲାଇଭ୍ ୟୁଟ୍ୟୁବ୍ କ୍ଲାସ୍ ଆଜିଠାରୁ ଆରମ୍ଭ ହୋଇଛି। ଶ୍ରେଣୀଗୃହର ଶିକ୍ଷାଦାନ ପାଇଁ ବିଦ୍ୟାଳୟର ଖୋଲିବାର କୌଣସି ତୁରନ୍ତ ସମ୍ଭାବନା ନଥିବାରୁ ଓଡ଼ିଶା ସରକାର ଆଜିଠାରୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରମାନଙ୍କ ପାଇଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରିଛି। ଭର୍ଚୁଆଲ ମୋଡ୍ ମାଧ୍ୟମରେ ଛାତ୍ରମାନଙ୍କ ନିକଟରେ ପହଞ୍ଚିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହି ନିୟମ ନେଇଛି। ପ୍ରତ୍ୟେକ ଦିନ ଶିକ୍ଷାଦାନ କରିବାକୁ ଥିବା ବିଷୟଗୁଡ଼ିକ ପାଇଁ ବିଭାଗ ମଧ୍ୟ ସମୟ ସାରଣୀ ପ୍ରସ୍ତୁତି କରୁଛି। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଶିକ୍ଷାଦାନ ପ୍ରକ୍ରିୟା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ, କାରଣ ଏହି ଦୁଇଟି ମାନକ ଛାତ୍ରମାନଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ରଖୁଛନ୍ତି। ନମ୍ବର 10, କଂଗ୍ରେସ ନେତା ପି ଚିଦାମ୍ବରମ ଜାମ୍ମୁ କାଶ୍ମୀରକୁ ରାଜସ୍ଥାନର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ଜାମ୍ମୁ କାଶ୍ମୀର ପାଇଁ ରାଜ୍ୟର ପୁନରୁଦ୍ଧାର ପାଇଁ କଂଗ୍ରେସ ନେତା ପି ଚିଦାମ୍ବରମ ସୋମବାର ଦିନ କହିଛନ୍ତି ଯେ ଆସନ୍ତା ମୌସୁମୀ ଅଧିବେଶନରେ ସଂସଦ ଆଇନ ରଦ୍ଦ କରିବା ସହ ସେଠାରେ ସ୍ଥିତି ପୁନଃ ସ୍ଥାପନ କରିବା ଉଚିତ। କାଶ୍ମୀରର ପ୍ରସଙ୍ଗର ରାଜନୈତିକ ସମାଧାନ ପାଇଁ ଏହା ଆରମ୍ଭ କରିବାର ଏକମାତ୍ର ଉପାୟ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ସମ୍ବିଧାନ ନିୟମାବଳୀକୁ ଭୁଲ ବ୍ୟାଖ୍ୟା ଏବଂ ଅପବ୍ୟବହାର କରି ସଂସଦର ଏକ ଅଧିନିୟମ ଦ୍ୱାରା ଯାହା ତିଆରି କରାଯାଇଛି, ତାହା ତିଆରି ହୋଇପାରିବ ନାହିଁ। ନମ୍ବର 11, ଆମେରିକା ସେନା ମେଗାବ୍ଲାଷ୍ଟ ସହିତ ଯୁଦ୍ଧ ଜାହାଜକୁ ଧାତୁ ପରୀକ୍ଷା କରେ। ଆମେରିକାର ନେଭି ସେନା ଏହାର ନୂତନ ଦୈତ୍ୟ ଅତ୍ୟାଧୁନିକ ବିମାନ ପରିବହନକାରୀ ଉପରେ ଶକ୍ତିଶାଳୀ ବିସ୍ଫୋରଣ କରି ଜାହାଜ ଯୁଦ୍ଧ ପାଇଁ ପ୍ରସ୍ତୁତି କି ନାହିଁ ତାହା ଜାଣିବା ପାଇଁ ଅନେକ ପରୀକ୍ଷା ଆରମ୍ଭ କରିଛି। ଫୁଲସିପ୍ ସକ୍ ଟ୍ରାଏଲ୍ ଭାବରେ ଜଣାଶୁଣା ପ୍ରଥମ ପରୀକ୍ଷଣ ଶୁକ୍ରବାର ଦିନ, ଯେତେବେଳେ ନୌସେନା ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ନିକଟରେ ଏକ ବିଶାଳ ବିସ୍ଫୋରଣ ଘଟିଥିଲା। ଏହି ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯାହାକି ଆମେରିକା ଗଣମାଧ୍ୟମ 40,000 ପାଉଣ୍ଡ, ଯାହାକି 18,144 କିଲୋଗ୍ରାମ ବିସ୍ଫୋରଣ ପରିମାଣ ସ୍ୱରୂପ ସମୁଦ୍ରରେ ଏକ ବିରାଟ ବିସ୍ଫୋରଣ ହୋଇଥିଲା। ନମ୍ବର 12, ଅଷ୍ଟ୍ରେଲିଆ 36 ବିଲିୟନ ଡଲାରରେ ପବନ, ସୋଲାର, ହାଇଡ୍ରୋଜେନ୍ ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରୁଛି। ପଶ୍ଚିମ ଅଷ୍ଟ୍ରେଲିଆର ଏକ ଦୁର୍ଗମ ଅଞ୍ଚଳରେ 36 ବିଲିୟନ ଡଲାରର ପବନ, ସୋଲାର ଏବଂ ହାଇଡ୍ରୋଜେନ୍ ପ୍ରକଳ୍ପ ପାଇଁ ଅଷ୍ଟ୍ରେଲିଆ ସରକାର ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ବଡ଼ ସବୁଜ ଶକ୍ତି ପ୍ରକଳ୍ପ ହୋଇଥାନ୍ତା। ପରିବେଶ ବିଭାଗ ୱେବସାଇଟରେ ପ୍ରକାଶିତ ଜୁନ୍ 15 ତାରିଖରେ ଏହି ନିଷ୍ପତ୍ତି ପରିବେଶ ମନ୍ତ୍ରୀ ସୁଶୀଲ ଲେ କହିଛନ୍ତି ଯେ ଏହି ପ୍ରକଳ୍ପ ଏସିଆନ୍ ରିନ୍ୟୁଆଲ ଏଜେନ୍ସି ହୋପ୍ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତ ପ୍ରାପ୍ତ ଆଦ୍ୟଭୂମି ଏବଂ ସ୍ଥାନାନ୍ତରିତ ପକ୍ଷୀ ପ୍ରଜାତି ଉପରେ ସ୍ପଷ୍ଟ ଭାବରେ ଗ୍ରହଣୀୟ ନୁହେଁ। ରାଜ୍ୟର ପିଲାବାର ଅଞ୍ଚଳରେ ଅବସ୍ଥିତ ଏଆର୍ଇଏଚ୍ ପ୍ରକଳ୍ପ ପ୍ରଥମ ଅକ୍ଷୟ ଶକ୍ତି କ୍ଷମତାରେ 15 ଗିଗାୱାଟ୍ ନିର୍ମାଣ ପାଇଁ ପରିକଳ୍ପନା କରାଯାଇଥିଲା। ଶେଷରେ 26 ଗିଗାୱାଟ୍କୁ ବୃଦ୍ଧି କରାଯାଇ ରପ୍ତାନି ପାଇଁ ସବୁଜ ହାଇଡ୍ରୋଜେନ୍ ଏବଂ ଆମୋନିଆ ଉତ୍ପାଦନ କରାଯାଇଥିଲା। ନମ୍ବର 13, ଆନ୍ତର୍ଜାତିକ ଯୋଗ ଦିବସ। ଏକ ସମୟରେ ଯେତେବେଳେ ସମଗ୍ର ବିଶ୍ୱ କୋଭିଡ-19 ମହାମାରୀ ସହିତ ଲଢ଼ୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କହିଛନ୍ତି ଯେ ଯୋଗ ଦିବସ ପାଇଁ ଲୋକମାନଙ୍କ ଉତ୍ସାହ କମି ନାହିଁ ଏବଂ ସଙ୍କଟ ମଧ୍ୟରେ ଯୋଗ ଆଶାର କିରଣ ହୋଇ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯୋଗର ସମସ୍ତ ଆନ୍ତର୍ଜାତିକ ଦିବସ ଅବସରରେ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି କଷ୍ଟ ସମୟରେ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନେ ଯୋଗକୁ ଭୁଲି ପାରନ୍ତି କିମ୍ବା ଏହାକୁ ଅଣଦେଖା କରିପାରନ୍ତି, କିନ୍ତୁ ଅପରପକ୍ଷେ ଯୋଗ ପ୍ରତି ଲୋକଙ୍କ ଉତ୍ସାହ ରହିଛି। ଏବଂ ସେ କହିଛନ୍ତି ଯେ ଯେତେବେଳେ କରୋନାଙ୍କର ଅଦୃଶ୍ୟ ଜୀବାଣୁ ଦୁନିଆକୁ ଧକ୍କା ଦେଇଥିଲା, ସେତେବେଳେ କୌଣସି ଦେଶ ଏଥିପାଇଁ ପ୍ରସ୍ତୁତ ହୋଇନଥିଲା। ଶକ୍ତି, ମାନସିକ ସ୍ଥିତି ଦ୍ୱାରା ଆମେ ସମସ୍ତେ ଦେଖୁଛୁ ଯେ ଏହିପରି କଷ୍ଟ ସମୟରେ ଯୋଗ ଆତ୍ମବିଶ୍ୱାସର ଏକ ବଡ଼ ମାଧ୍ୟମ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 14, ନୂଆ ଟିକାକରଣ ବ୍ୟବସ୍ଥାର ପ୍ରଥମ ଦିନରେ ଭାରତ ଟିକାକରଣ ରେକର୍ଡ 80 ଲକ୍ଷରେ ପହଞ୍ଚିଛି। ସୋମବାର ଦିନ ସାରା ଦେଶରେ 80 ଲକ୍ଷରୁ ଅଧିକ ଲୋକମାନଙ୍କୁ କୋଭିଡ-19 ଟିକାକରଣ ଦିଆଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ସର୍ବାଧିକ। ସରକାରଙ୍କ କୋୱିନ୍ ୱେବସାଇଟ୍ରେ ଥିବା ତଥ୍ୟରୁ ଜଣାପଡ଼ିଛି ଯେ ସୋମବାର ରାତି 8ଟା ପର୍ଯ୍ୟନ୍ତ ମୋଟ 80,95,314 ଟିକା ଦିଆଯାଇଛି। କୋଭିଡ-19 ସହିତ ଲଢ଼ିବା ପାଇଁ ଏହି ଟିକା ଆମର ଶକ୍ତିଶାଳୀ ଅସ୍ତ୍ର ହୋଇ ରହିଛି। ଯେଉଁମାନେ ଟିକାକରଣ କରିଛନ୍ତି ଏବଂ ସମସ୍ତ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କୁ ଏତେ ସଂଖ୍ୟକ ଟିକା ପାଇବା ପାଇଁ ନିଶ୍ଚିତ କରିବାକୁ କଠିନ ପରିଶ୍ରମ କରୁଥିବା ଲୋକଙ୍କୁ ଅଭିନନ୍ଦନ। ଭଲ କାମ ଭାରତ, ପିଏମ୍ ମୋଦି ଟ୍ୱିଟ୍ରେ କହିଛନ୍ତି। ନମ୍ବର 15, କୋଭିଡ ହିଟ୍ ରାଷ୍ଟ୍ରଗୁଡ଼ିକ ପାଇଁ ଭାରତ ଟୋକିଓ ଅଲିମ୍ପିକ୍ ନିୟମକୁ ନିନ୍ଦା କଲା। ଆସନ୍ତା ମାସରେ ଟୋକିଓ ଗେମ୍ସ ପାଇଁ ଜାପାନ ସରକାରଙ୍କ ଦ୍ୱାରା ଅନେକ କୋଭିଡ ହିଟ୍ ଦେଶରୁ ଆସୁଥିବା ଆଥଲେଟ୍ସ ଉପରେ ଜାପାନ ସରକାରଙ୍କ ଦ୍ୱାରା ଲାଗୁ କରିଥିବା କଠୋର ନିୟମ ଭଳି ଭାରତ ଅଲିମ୍ପିକ୍ ସଂସ୍ଥା କହିଛି। ଟୋକିଓ 2020 ଆୟୋଜକ ସୋମବାର କହିଛି ଯେ ଭାରତ ସମେତ ବିଭିନ୍ନ ଦେଶରୁ ସଂକ୍ରମିତ ବିପଦକୁ ହ୍ରାସ କରିବା ପାଇଁ ଅତିରିକ୍ତ ପଦକ୍ଷେପ ବ୍ୟବହାର କରାଯିବ, ଯାହାକି କୋଭିଡ-19ର ପ୍ରକାରରୁ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ଦେଖିଛି। ଏହି ପ୍ରୋଟୋକଲ ଗୁଡ଼ିକ ଜାପାନ ଯିବା ପୂର୍ବରୁ ଏକ ସପ୍ତାହ ପାଇଁ ଆଥଲେଟ୍ସମାନଙ୍କ ଦୈନିକ ପରୀକ୍ଷଣ ଏବଂ ଜାପାନରେ ପହଞ୍ଚିବା ପରେ 3 ଦିନ ପର୍ଯ୍ୟନ୍ତ ଅନ୍ୟ ଦଳ ସହ ଯୋଗାଯୋଗରୁ ନିବୃତ୍ତି ରହିବେ। ଦର୍ଶକ ବନ୍ଧୁ, ଏହି 15ଟି ଖବର ମଧ୍ୟରୁ ଆପଣମାନଙ୍କୁ ଯେଉଁ ଖବର ଇମ୍ପୋର୍ଟାଣ୍ଟ ଲାଗିଲା, କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।